हरे कृष्ण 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 हरे हरे। दर्शक बंधु नमस्कार, शुभ काल। आज पवित्र जन्माष्टमी, प्रभुंकर जन्मदिन। आम अच्छु मंदिर मालिनी सहर भुवनेश्वर रे। आसंतु प्रभु विषय जानवा। पूजक महाशय अच्छा प्राजल भाव बुझेदेवे जन्माष्टमी कौन पर पालन कराए, आज कौन केत जन्माष्टमी उत्सव हम समस्त जानवा, एवं समस्त एशिया टी मध्यम प्रभु दर्शन करूँ एवं प्रभु आशीष लाभ करूँ। आसंतु पूजा महाशय पचार आगे आज जन्माष्टमी कौन बुझे दर्शक कर जन्माष्टमी विषय। जन्माष्टमी श्रीकृष्णकर जन्मदिन आम मंदिर बापूजी नगर मंदिर श्रीकृष्ण मंदिर दुर्गा मंदिर और शिव मंदिर सहित हनुमान मंदिर भी अच्छी तेणु आम श्रीकृष्ण मंदिर में राधाकृष्ण मंदिर में जन्माष्टमी विधिवत भाव में जो पावन कराए से पालन करा। आज सका प्राय के भक्त समागम होता है आम चारिटार उठी पांचटा भितर सब साज सजा कर सारापर सतटा भितर पल्लव सारू तापर भक्त ଭଲ ଭକ୍ତ ହେଇଥିଲେ। ରାତିରେ କ'ଣ ପ୍ରୋଗ୍ରାମ ଅଛି? ଆଜି ରାତି ଆମ ସନ୍ଧ୍ୟା ଆଳତୀ ପରେ କୃଷ୍ଣ ଜନ୍ମାଷ୍ଟମୀ ଯେଉଁ ପାଳନ କରାଯାଏ ବିଧିବଦ୍ଧ ଭାବରେ ସେଇଟା ପାଳନ କରାଯିବ, ସେଇଟା ଯାତ୍ରା ପଥରେ ଚାଲିବ। ମନ୍ଦିରଟି ଆପଣଙ୍କର କେତେ ବର୍ଷ ପୁରାଣ ପୁରାତନ ମନ୍ଦିର? ପଚାଶ ସତୁରି ବର୍ଷ ମୁଁ ଜାଣିବାରେ ମୋର ଏବା ତ ମୁଁ କମ୍ ଦେବି ସତୁରି ବର୍ଷ ପାଖାପାଖି ମନ୍ଦିର। ଟ୍ରଷ୍ଟି ଦ୍ୱାରା ପରିଚାଳିତ ହୁଏ? ଆଜ୍ଞା, ଆମର ଟ୍ରଷ୍ଟି ଅଛନ୍ତି ସେ ରାଧା ବଲ୍ଲଭ ସିଂ, ତାଙ୍କରି ଦାୟିତ୍ୱରେ। ଆପଣ ମାନେ କେତେଜଣ ପୂଜକ ଅଛନ୍ତି? ଆମେ ଚାରି ଜଣ ଅଛୁ ବର୍ତ୍ତମାନ ମନ୍ଦିର, ଦୁର୍ଗା ମନ୍ଦିରରେ ଜଣେ ଅଛନ୍ତି, କୃଷ୍ଣ ମନ୍ଦିରରେ, ଶିବ ମନ୍ଦିରରେ, ଏହିପରି ଭାବରେ। ପୂଜକ ମାନେ ଯେଉଁମାନେ ଆପଣ ସବୁ ଅଛନ୍ତି ଆଜ୍ଞା, ରୀତିଦିନ ଥିବାରେ ଚାଲୁଛି, ଆମେ ତ ପ୍ରାୟ ଠାକୁରାଣୀ ଭକ୍ତ ରେଗୁଲାର ଆସୁଛୁ ଆଜ୍ଞା। ଏ ମନ୍ଦିରରେ ଯେଉଁ ସାଜସଜା ହେଇଛି ନିଜେ କରିଛନ୍ତି ଆପଣ? ଆଜ୍ଞା, ମୁଁ କୃଷ୍ଣ ମନ୍ଦିରରେ ଆଜି ତ ଯେଉଁ ସାଜସଜା ମୁଁ ନିଜେ କରିଛି। ମୁଁ କ୍ୟାମେରା ପର୍ସନ୍ କହୁଛି ଭଲ କି ଭିତରକୁ ଆସିକି ପ୍ରଭୁଙ୍କର ଭିଜୁଆଲିଟି ନିଅନ୍ତୁ ଏବଂ ଆପଣମାନେ ଏସିଆଟି ମାଧ୍ୟମରେ ପ୍ରଭୁଙ୍କର ଦର୍ଶନ କରନ୍ତୁ ଘରେ ବସିକି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଆଉ କିଛି ପ୍ରଶ୍ନ ଅଛି ପୂଜଙ୍କଠୁ ପଚାରିବା? ରାତିରେ କିଛି ପ୍ରସାଦ ସେବନର ବ୍ୟବସ୍ଥା ହୁଏ? ପ୍ରସାଦ ସେବନ ନାହିଁ, ସେଇଭଳି ଆମର ସଂପୂର୍ଣ୍ଣ ଭୋଗ ଯେଉଁଟା ହୁଏ ସେଇଟା। ପ୍ରାୟ କେତେ ଜଣ ଭକ୍ତ ଆସନ୍ତି କିଛି ସଂପୂର୍ଣ୍ଣ ଭୋଗ ପାଆନ୍ତି? ନାଇଁ, ସଂପୂର୍ଣ୍ଣ ଭୋଗ ପ୍ରାୟତଃ 50-70 ଭିତରେ ଭକ୍ତ ରୁହନ୍ତି ଜନ୍ମାଷ୍ଟମୀ ପାଳନ ବେଳେ, ଆଉ ଅନ୍ୟାନ୍ୟ ଭକ୍ତ ବି ଆସନ୍ତି ସନ୍ଧ୍ୟାରୁ ଚାଲି। ଇଏ ଯେଉଁ ଆୟୋଜନ କରାଯାଏ ଟ୍ରଷ୍ଟି ତାକୁ ଆୟୋଜନ କରାଯାଏ ନା କି ଭକ୍ତ କରନ୍ତି? ନାଇଁ, ମନ୍ଦିର ତରଫରୁ ଟ୍ରଷ୍ଟି ଆୟୋଜନ କରନ୍ତି, ଭକ୍ତଙ୍କର ସାହାଯ୍ୟ ସମାନ। ଆଉ ଆଜି ପବିତ୍ର ଜନ୍ମାଷ୍ଟମୀ, ଆଜ୍ଞା, ଭକ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, କ'ଣ କହିବେ? ନାଇଁ, ଜନ୍ମାଷ୍ଟମୀ ଏଇଭଳି ଭାବରେ ଆମର ଯେଉଁ ପରମ୍ପରା ରହିଅଛି ସେଇ ପରମ୍ପରା ଅନୁଯାୟୀ ସମସ୍ତେ ପାଳନ କରନ୍ତୁ, ଯେଉଁ ଧର୍ମକୁ ବଞ୍ଚାଇ ରଖନ୍ତୁ, ଏଇଆ ହିଁ କହିଛି। ଦର୍ଶକ ବନ୍ଧୁ ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି, ମନ୍ଦିରରେ ଆସିଛନ୍ତି, ପଚାରିବା ସେ ମନ୍ଦିର ବିଷୟରେ ତାଙ୍କୁ କେମିତି ଲାଗୁଛି, ଉପବାସ କରିଛନ୍ତି କ'ଣ? ଆଜ୍ଞା ନମସ୍କାର, ଏଇଟା ଟିକେ ଲାଗୁଛି ତାଙ୍କ ଆପଣମାନେ କେଉଁଠି ଆସିଛନ୍ତି? ସ୍ୱତନ୍ତ୍ର ମନ୍ଦିର ପାରାଦ୍ୱୀପ ଆସିଥିଲେ ମନ୍ଦିର ରହୁଛନ୍ତି? ଆଜି ଉପବାସ କରିଛନ୍ତି, କେତେବେଳେ ଖାଇବେ? ପୁରା କାଷ୍ଟ ଉପବାସ। ଏ ମନ୍ଦିରଟି କେମିତି ଲାଗିଲା? ଭଲ ଲାଗିଲା। ଆଗରୁ କେବେ ଆସିଛନ୍ତି? ଆମ ସାଙ୍ଗରେ ଆଉ ଜଣେ ଭଉଣୀ ଅଛନ୍ତି, କେମିତି ଲାଗୁଛି? ଆଜ୍ଞା କେଉଁଠୁ ଆସିଛନ୍ତି? ଏକାଠି ଆସିଛନ୍ତି? ଏ ମନ୍ଦିର କେବେ ଆସିଥିଲେ? ଆଜି ଉପବାସ କରିଛନ୍ତି? ସକାଳୁ କ'ଣ ଖାଇଛନ୍ତି? ଆଜି ପ୍ରସାଦ ପାଇଛନ୍ତି, କାଷ୍ଟ ଉପବାସ। ରାତିରେ କେତେବେଳେ ପୂଜା କରିବେ? କେମିତି କ'ଣ ପୂଜା କରିବେ ରାତିରେ? ଦର୍ଶକ ବନ୍ଧୁ ଆମେ ବର୍ତ୍ତମାନ ଅଛୁ ମନ୍ଦିରମାଳୀ ସହର ଭୁବନେଶ୍ୱରରେ। ପ୍ରଭୁଙ୍କର ଦର୍ଶନ କରନ୍ତୁ, ଆଜି ପବିତ୍ରକୁ ମାନେ ପବିତ୍ରଠୁ ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣ ଆଜି ଜନ୍ମ ହୋଇଥିଲେ, ତାଠୁ ବଡ଼ ଦିନ ଆମ ପାଇଁ କିଛି ନାହିଁ। ଆଜି ଯାହା ବି କରନ୍ତୁ ସମ୍ପୂର୍ଣ୍ଣ ଠିକ୍, ଆଜି ପାଇଁ କୌଣସି ଜିନିଷ ଦେଖିବାର ନାହିଁ, ନୀତି ଦେଖିବାର ନାହିଁ। ଏ ଯେଉଁ ମନ୍ଦିର ଅଛି ଆମେ କହିଦେଉଛୁ ଆପଣଙ୍କୁ ବାପୁଜୀ ନଗର, ବାପୁଜୀ ନଗର ସ୍ୱତନ୍ତ୍ରତା ଅଛି। ଯେତେବେଳେ ଡକ୍ଟର ହରକୃଷ୍ଣ ମହତାବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ନେହେରୁକୁ ଡାକିକି ଏ ଦୁର୍ଗା ମନ୍ଦିର ଇଏ ସାମ୍ନା ପଡ଼ିଆରେ ବାପୁଜୀ ନଗରଠାରେ ଭୁବନେଶ୍ୱର ପ୍ରତିଷ୍ଠା କରିଥିଲେ, ତାର କିମ୍ବଦନ୍ତୀ ବହୁତ ନିଆରା।
ସବୁ ସହର ଭୁବନେଶ୍ୱର ଭଲ, କିନ୍ତୁ ବାପୁନର ସ୍ୱତନ୍ତ୍ରତା ଅଛି କାହିଁକି ଭୁବନେଶ୍ୱର ପ୍ରତିଷ୍ଠା ହେଇଥିଲା ଏ ବାପୁନର ହେଇଥିଲା। ସେଥିପାଇଁ ଆମେ ଆଜି ଗର୍ବିତ ଯେ ବାପୁନର ଅଛୁ। ବାପୁଜୀ ନଗର ଯେଉଁଟା ମନ୍ଦିର ଅଛି ଟଷ୍ଟି ଦ୍ୱାରା ପରିଚାଳିତ ସେ ମନ୍ଦିରରେ ଆମେ ଅଛୁ ରହୁଛି। ଆପଣମାନେ ଭଗବାନଙ୍କୁ ଦର୍ଶନ କରନ୍ତୁ, ଆଜି ଦିନଟା ଆପଣଙ୍କର ଭଲକିରି କଟୁ ରହୁଛି। ଜୟ ଜଗନ୍ନାଥ। କ୍ୟାମେରା ପର୍ସନ ଅବଦୁଲ ସତର୍କ ସହ ମିନୋରଞ୍ଜନ ଜେନା, ଏସିଆ ନ୍ୟୁଜ।